ମୁଁ ଆଜି ଭୁବନେଶ୍ୱର କଟକ କମିଶନରେଟରେ DCP କଟକ ଚାର୍ଜ ନେଇଛି। ଆଜି ସବୁ ISC ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବେ। ଆଗାମୀ ଦିନରେ ଇଲେକ୍ସନରେ ବହୁତ ଭଲ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ କରିବେ। ତାପରେ କେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା କରିବାର ଅଛି ସେ ବିଷୟରେ ଆଲୋଚନା କରିବେ। ହଁ, ନିଶ୍ଚୟ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ମୁଁ ଆଶା କରୁଛି କଟକ ନାଗରିକମାନେ ଓ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସପୋର୍ଟ ପାଇଲେ ମୁଁ ନିଶ୍ଚୟ ଭଲ କାମ କରିବି। ଆମର ବିକି ଏବେ ଫାର୍ଷ୍ଟ ଟାସ୍କ ଅଛି, ଆମର ଇଲେକ୍ସନ ବିଷୟରେ କାମ କରିବାର ଅଛି, ସେଇ ବିଷୟରେ ଆମେ ଆଲୋଚନା କରିବେ। ଆଣ୍ଡ ବାକି ପବ୍ଲିକର ସପୋର୍ଟ ରହିବ, ସେଇଟା ଆମର ଇଲେକ୍ସନ ଫୋକସ୍ କ'ଣ ରହିବ? ଇଲେକ୍ସନ ଲ ଆଣ୍ଡ ଅର୍ଡ଼ର ଫୋକସ୍ ରହିବ। ସବୁ ସିଟିରେ ତ ଇମ୍ପୋର୍ଟାଣ୍ଟ ବହୁତ ବିଷୟରେ ବି ଆଲୋଚନା କରିବେ, ଆଉ ପେଟ୍ରୋଲିଂର ଇମ୍ପୋର୍ଟାନ୍ସ ରହିବ। ଯେଉଁ ସିରିୟସ୍ ଅଫେଣ୍ଡର ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବେ। NBW ଯେଉଁଟା ଅଛି ପେଣ୍ଡିଂ, ସେଇଟା ଏକ୍ଜିକ୍ୟୁଟ୍ କରିବେ, ସେଇଟା ଆମର ଫାର୍ଷ୍ଟ ଟାସ୍କ ରହିବ।